ଆଜି ଯେହେତୁ ଓପିଏସ୍ସିକୁ ବା ଓଡ଼ିଶା ଲୋକସେବା ଆୟୋଗକୁ ହାଇକୋର୍ଟଙ୍କ ପକ୍ଷରୁ ଶକ୍ତ ଝଟକା ଲାଗିଛି, ସେ ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ କରିଥିଲା 796ଟି ଯେଉଁ ପୋଷ୍ଟ ବାହାରିଥିଲା ଏସବୁ ପାଇଁ, ଏବଂ ସେ ମେରିଟ୍ ଲିଷ୍ଟକୁ ବର୍ତ୍ତମାନ ହାଇକୋର୍ଟ ଖାରଜ କରିଛନ୍ତି ଏବଂ ସାନି ମେରିଟ୍ ଲିଷ୍ଟ ଦାଖଲ କରିବା ପାଇଁ ବା ପ୍ରକାଶ କରିବା ପାଇଁ 2 ମାସ ସମୟ ମଧ୍ୟ ଦେଇଛନ୍ତି, ଏବଂ 2016ରେ ଯେଉଁ ବିଜ୍ଞପ୍ତି ଥିଲା ସେ ବିଜ୍ଞପ୍ତି ଅନୁଯାୟୀ ସେ ମେରିଟ୍ ଲିଷ୍ଟ ପ୍ରକାଶ କରିବା ପାଇଁ ଯେହେତୁ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି, ଏବଂ ଯେହେତୁ ଆପଣ ଜାଣିଥିବେ ପରୀକ୍ଷାର୍ଥୀ ମାନେ ଯେଉଁମାନେ ପରୀକ୍ଷା ଦେଇଥିଲେ 2022 ଅଗଷ୍ଟ ମାସରେ ଯେଉଁ ପରୀକ୍ଷାଟି ହେଇଥିଲା, ସେ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଯେଉଁ ପରୀକ୍ଷାର୍ଥୀ ମାନେ ଥିଲେ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ, ଯେହେତୁ ଯେଉଁ 2016ର ବିଜ୍ଞପ୍ତି ଥିଲା ସେ ବିଜ୍ଞପ୍ତିକୁ ସଂଶୋଧନ କରିକି ନୂତନ ଭାବରେ କିଛି ଗୋଟେ ବିଜ୍ଞପ୍ତି ଜାରି କରିକି ଓପିଏସ୍ସି ମେରିଟ୍ ଲିଷ୍ଟ ପ୍ରକାଶ କରିଥିଲେ, ଯାହାକୁ ପରୀକ୍ଷାର୍ଥୀମାନେ ବିରୋଧ କରିଥିଲେ, ଆନ୍ଦୋଳନ କରିଥିଲେ, ପ୍ରତିବାଦ କରିଥିଲେ, ତା ପରବର୍ତ୍ତୀ ଅବସ୍ଥା ସେମାନେ ହାଇକୋର୍ଟ ପ୍ରଦାରସ୍ଥ ମଧ୍ୟ ଦେଇଥିଲେ, ଯେହେତୁ ହାଇକୋର୍ଟ ଆଜି ସେମାନେ ବିଜୟୀ ହୋଇଛନ୍ତି, ହାଇକୋର୍ଟ ଯେହେତୁ ଆଜି ସେହି ମେରିଟ୍ ଲିଷ୍ଟକୁ ଖାରଜ କରିଛନ୍ତି, ତ ଏସବୁକୁ ଦେଖି ଆମେ ଆଲୋଚନା କରିବା ପ୍ରସ୍ତୁତ ଅଛନ୍ତି ଆବେଦନକାରୀ ନିଜେ ଅଛନ୍ତି ରଜତ ମିଶ୍ର, ଏବଂ ସେ ଯେହେତୁ ଦୀର୍ଘ ଦିନ ଧରି ସେମାନେ ମଧ୍ୟ ଆଇନର ଆଶ୍ରୟ ମଧ୍ୟ ନେଇଥିଲେ, ଏବଂ ଆଜି ଯେହେତୁ ସେମାନେ ବିଜୟୀ ହୋଇଛନ୍ତି, ରଜତ ବାବୁ ଯେହେତୁ ଦୀର୍ଘ ଦିନ ଧରି ଆପଣମାନେ ଏହାକୁ ନେଇକି ଲଢ଼େଇ ମଧ୍ୟ କରିଥିଲେ, ଆଇନର ମଧ୍ୟ ଆଶ୍ରୟ ନେଇଥିଲେ, ଏବଂ ଆଜି ଯେହେତୁ ହାଇକୋର୍ଟ ଖାରଜ କରିଛନ୍ତି, ପ୍ରକୃତରେ ମାମଲାଟି କ'ଣ ଥିଲା ଏବଂ 2016 ବିଜ୍ଞପ୍ତି ଅନୁଯାୟୀ କାହିଁକି ଆପଣମାନେ ମାନେ ଦାବି କରିଥିଲେ ଯେ ମେରିଟ୍ ଲିଷ୍ଟ ପ୍ରକାଶ କରାଯାଉ? ନାହିଁ, ମୁଁ ଏଇଠି ଟିକେ ଆପଣଙ୍କୁ କରେକ୍ଟ କରିବାକୁ ଚାହୁଁଛି ଯେ ସେଇଟା ବିଜ୍ଞପ୍ତି ନୁହେଁ, ଗୋଟେ ରୁଲ୍ ଥିଲା। ଆଡଭର୍ଟାଇଜମେଣ୍ଟ ଆଡଭର୍ଟାଇଜମେଣ୍ଟ ଆଗରୁ ଯେମିତି ଆସିଛି ଏଥର ଆସିଥିଲା, ଆଡଭର୍ଟାଇଜମେଣ୍ଟରେ କୌଣସି କିଛି ଭୁଲ ନଥିଲା, ସେଇଥିପାଇଁ ତ ଚ୍ୟାଲେଞ୍ଜ କରାହେଇନଥିଲା। ଗୋଟିଏ ଜିନିଷ ହେଲା, ଆଡଭର୍ଟାଇଜମେଣ୍ଟରେ ଆପଣ ଲେଖିନାହାନ୍ତି କ୍ୱାଲିଫାଇଙ୍ଗ ମାର୍କ ଲଗେଇବେ ବୋଲି, ଯେଉଁଟା ପାସ୍ ମାର୍କ। ତାପରେ ଆପଣ ଆଡଭର୍ଟାଇଜମେଣ୍ଟରେ ଲଗେଇଛନ୍ତି ଯେ ସ୍କିଲ୍ ଟେଷ୍ଟ ପାଇଁ 40%, ଯେତେବେଳେ ଯେଉଁଠି ଲଗାଉଛନ୍ତି ଆପଣ ଲେଖୁଛନ୍ତି, ଆଉ ଗୋଟେ ଜାଗାରେ ଲେଖିବେନି ଧୀର କିଣି ଲଗେଇଦେବେ, ତାକୁ ବି ପୁଣି ଦେଖନ୍ତୁ ସେ ଜଣେଇ ନାହାନ୍ତି, କୌଣସି ବିଜ୍ଞପ୍ତି ଆଣିନାହାନ୍ତି। ବରଂ ଯେତେବେଳେ ବହୁତ ମେରିଟୋରିୟସ୍ ପିଲା ଯେତେବେଳେ ଭାବିଲେ ଯେ ଆମେ ତ ହାଇ ସ୍କୋରିଂ ବୋଧେ ରଖିଛୁ, କାରଣ ଯାହା ବି କିଜ୍ ଥିଲା ସବୁ ଆନ୍ସର କିକ୍ ମ୍ୟାଚ୍ କରେଇକି, ତ ସେଇଠି ସେମାନଙ୍କ ଭିତରେ ସନ୍ଦେହ ହେଲା। ସେ ସନ୍ଦେହରୁ ମୁଁ ନିଜେ ବି ଯେତେବେଳେ ସେଠି ଥିଲି, ତ ସେଇ ଯେଉଁ ଆକ୍ରୋଶଟାକୁ ତାକୁ ଚ୍ୟାନେଲାଇଜ୍ କରିକି ଆମେ ସମସ୍ତେ ଧୈର୍ଯ୍ୟର ସହିତ ଗୋଟେ ଜିନିଷ ଦେଖିଲୁ, ଯେତେବେଳେ କହିଲୁ ଯେ କ'ଣ ହେଇଛି, ସତ୍ୟାସତ୍ୟ କରାଯାଉ, କିଏ କହିଲେ ଟଙ୍କା, କିଏ କହିଲେ ଏଇସବୁ ଜିନିଷ, ତେଣୁ ମୁଁ ଯେତେବେଳେ ତାକୁ ମାନେ ଅନୁଧ୍ୟାନ କଲି, ମୁଁ ଗୋଟେ ଜିନିଷ କଲି, ନାହିଁ ଆମ ପାଖରେ ପ୍ରମାଣ ନାହିଁ, ଟଙ୍କା କଲ୍ୟୁଜନ୍ ଏଗୁଡ଼ାକ ଆମେ ଯିବାନି, ଆମର ସିମ୍ପଲ୍ ଗୋଟିଏ ଜିନିଷ ରହିବ ଯେ କ'ଣ ପାଇଁ ହେଇଛି। ତେଣୁ ଧନ୍ୟବାଦ କହିବି ଯେ ଓପିଏସ୍ସି ଚେୟାରମ୍ୟାନ୍ ସିଏ ସତ କଥାଟି ସାମ୍ନାରେ ରଖିଲେ ଯେ ନାହିଁ ଆମେ କ୍ୱାଲିଫାଇଙ୍ଗ ମାର୍କ ଲଗେଇଛୁ, ଯେଉଁଟା ପାସ୍ ମାର୍କ, ମୋର କୌଣସି ସେଥିରେ ଅବଜେକ୍ସନ୍ ନାହିଁ, ଆପଣ ଲଗାନ୍ତୁ, କିନ୍ତୁ ଲଗେଇବା ପୂର୍ବରୁ ଆପଣ ଜଣେଇବାର ଥିଲା ସେଇଟା କଲେ ନାହିଁ, ଏଇଟା ହେଉଛି ଭୁଲ। କାହିଁକିନା ଆପଣ ଦେଖନ୍ତୁ, ଯଦି ପାସ୍ ମାର୍କଟାକୁ ଆପଣ ଲଗାଉଛନ୍ତି ଯଦି ଜଣାଉନାହାନ୍ତି, ତାହେଲେ ପିଲା କେମିତି ପ୍ରିପେୟାର ହେବେ ବା ସେ ଅନୁସାରେ କେମିତି ନିଜକୁ ମାନେ ପ୍ରିପେୟାର କରିକି ସେଇ ଅନୁସାରେ ଇଏ କରିବେ? କାହିଁକିନା ଏଇଟା ନେଗେଟିଭ୍ ମାର୍କର ପରୀକ୍ଷା, ଆପଣ ସମସ୍ତେ ମାନେ ଜାଣନ୍ତୁ, ନେଗେଟିଭ୍ ମାର୍କର ପରୀକ୍ଷାରେ ଯଦି ଆମେ ନିଜେ ଜାଣିବା, ତାହେଲେ ସେଇ ଅନୁସାରେ କାଲ୍କୁଲେଟେଡ୍ ରିସ୍କ ନେବା, ନହେଲେ ତ କିଛି ଲାଭ ହେବନି ନା, ଏଇଟା ଏକ୍ଜାମ୍ ବି ଗୋଟେ ଷ୍ଟ୍ରାଟେଜି। ତ ସେଇଥିପାଇଁ ଯେତେବେଳେ ସେ କହିଲେ ସେଇଟାକୁ ଚ୍ୟାଲେଞ୍ଜ କଲୁ, କାହିଁକି ନା ଗୋଟେ ଓଡ଼ିଶା ସେକ୍ରେଟେରିଆଲ ସର୍ଭିସ୍ ରୁଲ୍ ଅଛି, ଓଡ଼ିଶା ସେକ୍ରେଟେରିଆଲ ସର୍ଭିସ୍ ରୁଲ୍ ଯେଉଁଟା ଅଛି, ସେ ରୁଲ୍ରେ କୌଣସି ଜାଗାରେ ମେନ୍ସନ୍ ନାହିଁ କ୍ୱାଲିଫାଇଙ୍ଗ ମାର୍କ ସେମାନେ ଲଗେଇ ପାରିବେ ଇଣ୍ଡିଭିଜୁଆଲି, ଯେଉଁଟାକି ସେମାନେ ବିଜ୍ଞପ୍ତିରେ ରଖିଥିଲେ। ତେଣୁ ଇଏ କେଉଁଠି ନା କେଉଁଠି ବିଜ୍ଞପ୍ତିଟା କେବେ ଆପଣଙ୍କର ରୁଲ୍କୁ ଭାୟୋଲେଟିଭ୍ ହେବ ନାହିଁ, ଏଇଟା ମାନେ ନର୍ମାଲ୍ ଜିନିଷ। ଆଉ ରୁଲ୍ଟା କେବେ ଓପିଏସ୍ସି ବନେଇବ ନାହିଁ, ଆପଣ ସମସ୍ତେ ଜାଣିବା ଦରକାର ଯେ ରୁଲ୍ ମେକିଂ ବଡି ଅଲଗା। ତ ଯଦି ସେମାନେ ଚାହୁଁଥିଲେ ସ୍ୱଚ୍ଛତା ଦରକାର, ଭଲ ପିଲା ଆସିବା ଦରକାର, କ୍ୱାଲିଫାଇଂ ବା କଟ୍ ଅଫ୍ ମାର୍କ ରଖିବା ଦରକାର, ନିଶ୍ଚିତ ଭାବରେ ରଖନ୍ତୁ, ତାଙ୍କୁ କେହି ମନା କରୁନାହାନ୍ତି, କିନ୍ତୁ ସେଇଟା ଜଣାନ୍ତୁ ଆଉ ରୁଲ୍ ସେଇଟା ପରିବର୍ତ୍ତନ କରନ୍ତୁ, ରୁଲ୍ ପରିବର୍ତ୍ତନ କରିକି ସେ ରୁଲ୍ ଆଧାରରେ କରନ୍ତୁ, ରୁଲ୍ ଅଫ୍ ଲ ସୁଡ୍ ପ୍ରିଭେଲ, ରୁଲ୍ ପ୍ରିଭେଲ କରିବ ନା କେହି, ଆଉ ଏଇ ଲଢ଼େଇରେ ଜିତିଛୁ ବି ରୁଲ୍ ଜିତିଛି, ଆମେ କେହି ନୁହେଁ, କାହାର ବିରୁଦ୍ଧରେ, କିଏ ବି ଜାଣିନାହାନ୍ତି କିଏ ସିଲେକ୍ଟ ହେବେ, କିଏ କଟିବେ, ତେଣୁ କେହି ଜାଣିନାହାନ୍ତି। ବରଂ କିଛି ପିଲା ସେମିତି ଭାବୁଥିବେ, ବଟ୍ ଏଥିରେ କୌଣସି ଜିନିଷ ନାହିଁ। ଆଉ ଏଇଥିରେ ମୁଁ ତ କହିବି, ଏଇଟା ବି ଆହୁରି ଦୁର୍ଭାଗ୍ୟଜନକ, ଏଇଥିପାଇଁ କହିବି ବେଶୀ ବି ମୁଁ ସନ୍ତୁଷ୍ଟ ନୁହେଁ, କାରଣ ଦେଖନ୍ତୁ ଇଏ କ'ଣ ଲଢ଼େଇରେ ଜିତିବା କଥା, ଏଇଟା ଆପେ ଆପେ ଯଦି ଏକ୍ଜିକ୍ୟୁଟିଭ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ବି କଗ୍ନିଜାନ୍ସ ନେବା କଥା, ସେକ୍ରେଟେରୀ ଅଛନ୍ତି ସେମାନେ ଦେଖିବା କଥା, ଆଚ୍ଛା କ'ଣ ହେଇଛି। ସମସ୍ତେ କହିଦିଅନ୍ତି ଯେ ଗୋଟେ କନଷ୍ଟିଟ୍ୟୁସନାଲ ବଡି, ସେଥିରେ ଆମର ରୋଲ୍ ନାହିଁ, କେମିତି କହିଦେଉଛନ୍ତି ଆପଣ? କନଷ୍ଟିଟ୍ୟୁସନ ବଡି ଅଜ ପାର୍ଟ ଅଫ୍ ଗଭର୍ଣ୍ଣମେଣ୍ଟ, କନଷ୍ଟିଟ୍ୟୁସନ ବଡି କୁ ଆମେ ରେକମେଣ୍ଡ କରିପାରିବା, ରିକ୍ୱେଷ୍ଟ କରିପାରିବା ନାହିଁ, ଯଦି ରୁଲ୍ ଅଛି ଆମେ ତ ରୁଲ୍ ବଦଳେଇ ନଥିଲୁ, ଆପଣ ସେ ରୁଲ୍ରେ ଫଲୋ କରିକି ରେଜଲ୍ଟ କାଢ଼ି ଦିଅନ୍ତୁ। ଏତିକି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଥାନ୍ତେ, ତାହେଲେ ସେଇଠି ସମାଧାନ ରହିଯାଇଥାନ୍ତା।